ସାଙ୍ଗମାନେ ଚେଷ୍ଟା କରୁଥିବା ଲୋକ କେବେ ହାରିନଥାଏ। ଏମିତି ହିଁ ଗୋଟିଏ ଷ୍ଟୋରୀ ହେଲା ତେଲୁଗୁ ସିନେମାର କମେଡ଼ି କିଙ୍ଗ ଯାହାଙ୍କ ଡାଇଲଗ୍ ଶୁଣିବା ପୂର୍ବରୁ ହିଁ ଲୋକେ ତାଙ୍କର ଫେସ୍କୁ ଦେଖି ନିଜର ହସକୁ କଣ୍ଟ୍ରୋଲ କରିପାରିନଥାନ୍ତି। ଯାହାଙ୍କ ବିନା ତେଲୁଗୁ ସିନେମା ଅଧୁରା ହୋଇଥାଏ ସେ ହେଲେ କମେଡ଼ିଆନ୍ ବ୍ରହ୍ମାନନ୍ଦ। ସେ ଏକମାତ୍ର ଏମିତି କମେଡ଼ିଆନ୍ ଯିଏକି 1100ରୁ ଅଧିକ ତେଲୁଗୁ ଫିଲ୍ମରେ କାମ କରିଛନ୍ତି ଓ ତା ସହିତ ସେ 1100ରୁ ଅଧିକ ଫିଲ୍ମରେ ଅଭିନୟ କରିଥିବା କାରଣରୁ ସେ ଗିନିଜ୍ ୱାର୍ଲ୍ଡ ବୁକ୍ରେ ମଧ୍ୟ ରେକର୍ଡ କରିଛନ୍ତି। ଏହା ବ୍ୟତୀତ ଅଭିନୟ ଜଗତରେ କାମ କରୁଥିବା ହେତୁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ଦେଇଛନ୍ତି। ବ୍ରହ୍ମାନନ୍ଦ ଆଜିର ସମୟରେ ସବୁଠୁ ଅଧିକ ଟଙ୍କା ନେଉଥିବା କମେଡ଼ିଆନ୍ଙ୍କ ମଧ୍ୟରୁ ଜଣେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ବ୍ରହ୍ମାନନ୍ଦ ଫିଲ୍ମକୁ ଆସିବା ପୂର୍ବରୁ ସେ ଗୋଟିଏ ସାଧାରଣ ସ୍କୁଲର ଶିକ୍ଷକ ଥିଲେ, କିନ୍ତୁ ଏହି କଥାଟି ଆପଣମାନେ ଜାଣିନଥିବେ। ତେବେ ଚାଲନ୍ତୁ ଜାଣିବା ବ୍ରହ୍ମାନନ୍ଦଙ୍କ ଜୀବନ କାହାଣୀ ବିଷୟରେ। ଯଦି ଆପଣଙ୍କୁ ବ୍ରହ୍ମାନନ୍ଦ ପସନ୍ଦ ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ସାଙ୍ଗମାନେ, ଏହି କାହାଣୀଟିର ଆରମ୍ଭ ହୋଇଥିଲା 1 ଫେବୃଆରୀ 1956ରେ ଆନ୍ଧ୍ରପ୍ରଦେଶର ସତ୍ୟନାପଲ୍ଲୀରେ ବ୍ରହ୍ମାନନ୍ଦଙ୍କ ଜନ୍ମ ହୋଇଥିଲା। ସେ ପିଲାବେଳେ ଅଭିନୟ କରିବାକୁ ସେ ଖୁବ୍ ପସନ୍ଦ କରୁଥିଲେ, ହେଲେ ପ୍ରଥମରୁ ତାଙ୍କୁ ଫିଲ୍ମ ଦୁନିଆ ବିଷୟରେ କିଛି ଜଣାନଥିଲା। ତାଙ୍କୁ ଗାଇଡ଼ କରିବାକୁ କିଏ ଗାଇଡ଼େନ୍ସ ନଥିଲେ, ସେଥିପାଇଁ ସେ ପାଠପଢ଼ା ପ୍ରତି ଧ୍ୟାନ ଦେଲେ ଓ ଆଗକୁ ଗୋଟିଏ ସ୍କୁଲର ଶିକ୍ଷକ ହୋଇଥିଲେ। କିନ୍ତୁ ଶିକ୍ଷକ ହେବା ପରେ ମଧ୍ୟ ତାଙ୍କ ଭିତରୁ ଆକ୍ଟିଂ କରିବାର ଇଚ୍ଛା ମରିନଥିଲା। ସେ ବହୁତ ସାରା ଫିଲ୍ମର ଅଡ଼ିସନ୍ ଦେବା ଆରମ୍ଭ କରିଥିଲେ। ବହୁତ ପ୍ରୟାସ ଓ ନିଜର ଆକ୍ଟିଂରେ ପରିବର୍ତ୍ତନ କରିବା ପରେ ତାଙ୍କର ଟ୍ୟାଲେଣ୍ଟକୁ ପ୍ରଥମେ ଚିହ୍ନିପାରିଥିଲେ ଜୟାନନ୍ଦ ସୁବ୍ରମଣ୍ୟ। ପରେ ସେ 1986ରେ ଶାନ୍ତାବାଇ ଫିଲ୍ମରେ ଖୁବ୍ କମ୍ ସମୟ ଅଭିନୟ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସେଠୁ ସେ ତେଲୁଗୁ ସିନେମା ଜଗତରେ ପାଦ ଦେଇଥିଲେ। ବ୍ରହ୍ମାନନ୍ଦଙ୍କ ଅଭିନୟ ଦେଖି ତାଙ୍କୁ ବହୁତ ସାରା ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା। ସାଉଥର ମେଗାଷ୍ଟାର ଚିରଞ୍ଜୀବୀ ବି ତାଙ୍କର ଅଭିନୟକୁ ଦେଖି ବହୁତ ପ୍ରଭାବିତ ହୋଇଥିଲେ। ତେଣୁ ସେ ତାଙ୍କୁ ତାଙ୍କ ଫିଲ୍ମ ଫାଶୀବାଦୀ ପ୍ରଣାମ, ଚକ୍ରବର୍ତ୍ତୀ ଓ ସ୍ୱୟଂ ଖୁସି ଭଳି ବହୁତ ସାରା ଫିଲ୍ମରେ ସେ ଅଭିନୟ କରିଥିଲେ। 90ଦଶକରେ ତାଙ୍କୁ ବହୁତ ସାରା ଫିଲ୍ମରେ ହିରୋର ସାଙ୍ଗ ଭାବରେ କମେଡ଼ି କରିବା ପାଇଁ ତାଙ୍କୁ ସୁଯୋଗ ମିଳିଲା। ସେ ତାଙ୍କର କମେଡ଼ି ଜରିଆରେ ଲୋକଙ୍କୁ ଖୁବ୍ ହସାଉଥିଲେ। କାରଣ ଆପଣମାନେ ଦେଖିଥିବେ ଯେ ବ୍ରହ୍ମାନନ୍ଦ ଫିଲ୍ମରେ ଯେକୌଣସି ସିରିୟସ୍ରୁ ସିରିୟସ୍ ସିନ୍ରେ ମଧ୍ୟ ତାଙ୍କର କମେଡ଼ି କରି ସେ ଦର୍ଶକଙ୍କୁ ହସାଇଥାନ୍ତି। 1992ରେ ବାବାଇ ହୋଟେଲ ସିନେମାରେ ତାଙ୍କୁ ବେଷ୍ଟ କମେଡ଼ିଆନ୍ ଭାବେ ତାଙ୍କୁ ତେଲୁଗୁ ସିନେମା ତରଫରୁ ଆୱାର୍ଡ ମିଳିଥିଲା। ଇଏ ତ ଥିଲା ଆରମ୍ଭ ମାତ୍ର, ତାପରେ ମଧ୍ୟ ସେ ତାଙ୍କ ଅସୀମିତ ପ୍ରତିଭା ଯୋଗୁଁ ତାଙ୍କୁ ବହୁତ ସାରା ଆୱାର୍ଡ ମିଳିଥିଲା। 1993ରେ ମନି ସିନେମାରେ ଅଭିନୟ ଯୋଗୁଁ ତାଙ୍କୁ ନନ୍ଦୀ ଆୱାର୍ଡ ଓ ତା ସହିତ ବେଷ୍ଟ ମେଲ୍ କମେଡ଼ିଆନ୍ ଆୱାର୍ଡ ମଧ୍ୟ ମିଳିଥିଲା। ଏବଂ ପରେ 1994ରେ ଆନ୍ନା ସିନେମା ପାଇଁ ତାଙ୍କୁ ନନ୍ଦୀ ଆୱାର୍ଡ ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଁ ମିଳିଥିଲା। ତା ସହିତ ତାଙ୍କ ପାଖରେ ମୋଟ ହାରାହାରି 5ଟି ନନ୍ଦୀ ଆୱାର୍ଡ, ଗୋଟିଏ ଫିଲ୍ମଫେୟାର ଆୱାର୍ଡ ସାଉଥ ଓ 6ଟି ସିନେମା ଆୱାର୍ଡ ଓ 3ଟି ସାଉଥ ଇଣ୍ଡିଆନ ଇଣ୍ଟରନ୍ୟାସନାଲ ମୁଭି ଆୱାର୍ଡ ଥିଲା, ଯାହାକି ତାଙ୍କର ବିଚକ୍ଷଣ ଟ୍ୟାଲେଣ୍ଟ, କମେଡ଼ି ଟାଇମିଂକୁ ଦର୍ଶାଇଥାଏ। ସାଙ୍ଗମାନେ, କହିବାକୁ ଗଲେ ନନ୍ଦୀ ଆୱାର୍ଡ ହେଉଛି ତେଲୁଗୁ ସିନେମାର ସବୁଠୁ ବଡ଼ ଆୱାର୍ଡ ସେରିମୋନି। ଆଜିର ସମୟରେ ବ୍ରହ୍ମାନନ୍ଦ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ସେ 1 କରୋଡ଼ ଟଙ୍କା ନେଇଥାନ୍ତି। ତାଙ୍କର ଲୋକପ୍ରିୟତା ଏତେ ଅଧିକ ହୋଇଥିବା କାରଣରୁ ତାଙ୍କୁ ଫିଲ୍ମ ନିର୍ମାତାଙ୍କୁ ଟଙ୍କା ଦେବାରେ କୌଣସି ଅସୁବିଧା ହୋଇନଥାଏ। ସେଥିପାଇଁ ବ୍ରହ୍ମାନନ୍ଦଙ୍କୁ ପ୍ରାୟ ସବୁ ଫିଲ୍ମରେ ଅଭିନୟ କରୁଥିବାର ଆମେ ଦେଖିଆସୁଛେ। ତାଙ୍କର ଅଭିନୀତ ଫିଲ୍ମଗୁଡ଼ିକ ହେଲା ମେହୁ ଲକିଦାର ରେସଲ, ରୁସ୍ଲି, ରେବଲ ଭଳି ବହୁତ ସାରା ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। ତାଙ୍କର ପ୍ରାୟ ହାରାହାରି ସମ୍ପତ୍ତି 350 କରୋଡ଼ ଟଙ୍କା, ଯାହାକି ଜଣେ ନର୍ମାଲ ସପୋର୍ଟିଂ ଆକ୍ଟରଙ୍କ ଠାରୁ ବହୁତ ଅଧିକ। ଯଦି କଥା ହେବା ବ୍ରହ୍ମାନନ୍ଦଙ୍କ ପର୍ସନାଲ ଲାଇଫ୍ ବିଷୟରେ, ତେବେ ତାଙ୍କର ସ୍ତ୍ରୀ ହେଲେ ଲକ୍ଷ୍ମୀ ଓ ତାଙ୍କର 2ଟି ପୁଅ ହେଲେ ରାଜ ଗୌତମ ଓ ସିଦ୍ଧାର୍ଥ। ତ ସାଙ୍ଗମାନେ, ଇଏ ତ ଥିଲା ତେଲୁଗୁ ସିନେମାର କମେଡ଼ି କିଙ୍ଗ ବ୍ରହ୍ମାନନ୍ଦଙ୍କ ବିଷୟରେ, ଯିଏକି ଆରମ୍ଭରୁ ଗୋଟିଏ ସାଧାରଣ ଲୋକଙ୍କ ଭଳି ଶିକ୍ଷକ ହୋଇଥିଲେ, କିନ୍ତୁ ତାଙ୍କର ଲକ୍ଷ୍ୟକୁ ଅନୁସରଣ କରି ସେ ଇତିହାସ ସୃଷ୍ଟି କରିଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ମଧ୍ୟ ଏହା ମେସେଜ ଯେ ଆପଣମାନେ ମଧ୍ୟ ଯେଉଁ କାମ କରିବେ ଯାହାକି ଆପଣଙ୍କୁ ପସନ୍ଦ ଲାଗିଥାଏ, ଯଦି ଆପଣ ତାହା କରିବେ ତେବେ ଆପଣ ଓ ଆପଣଙ୍କ ସଫଳତା ମଧ୍ୟରେ କେହି ବାଧକ ସୃଷ୍ଟି କରିପାରିବେ ନାହିଁ। ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ।